ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ଚାଷୀମାନେ ମଙ୍ଗଳବାର ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେଗୁନିଆପଡ଼ା ବ୍ଲକର ଛଚିନା ମଠସର୍ଚିଂ ଶାଳବଣ ଓ କୋଦଳା ଅଞ୍ଚଳର 100ରୁ ଉର୍ଦ୍ଧ ମହିଳା ଓ ପୁରୁଷ ଚାଷୀ ଏକତ୍ରିତ ହୋଇ କୋଦଳା ତହସିଲ କାର୍ଯ୍ୟାଳୟ ଘେରିବା ସହ ଏନେଇ ଏକ ଦାବିପତ୍ର ତହସିଲଦାର ସସ୍ମିତା ଶତପଥୀଙ୍କୁ ପ୍ରଦାନ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ଥିବା ଧାନ ଫସଲ ନଷ୍ଟ ହୋଇଯାଇଛି। ଧାର କରଜ ଏବଂ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହ ଋଣ ଛାଡ଼ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଆଗାମୀ ଦୁଇ ଦିନ ମଧ୍ୟରେ ପ୍ରଭାବିତ ଜମି ପରିଦର୍ଶନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର। ଧାନ କାଟିକିରି ହୃଷ୍ଟପୃଷ୍ଟ ହୋଇଛନ୍ତି, କଳନ୍ଦରକୁ ପଇସା ଆଣିକିରି ଚାଷ କରିଥିଲେ, ଧାନ କାଟିକିରି ପକେଇଥିଲେ, ପାଣିରେ ଭାସି ଯାଇଛି, ଆଉ ଯୋଉ ଅଛି ଗଛରେ ସିଏ ବି ଗଜା ହେବାକୁ ହେଲାନି। ଆମର ଦାବି ପୂର୍ଣ୍ଣ ହଉ, ନହେଲେ ଆମେ ଆତ୍ମହତ୍ୟା କରିବାକୁ। ଦେଖନ୍ତୁ, ଆମେ ଯିବେ ଯାହା ଫିଲ୍ଡ ଲେଭେଲ, ଏଇଟା ଫିଲ୍ଡ ଅଫ, ମୁଁ ସେଇସବୁ ଜାଗାରେ ପର୍ସନାଲି ଯାଇକି ଏନକ୍ୱାରି କରିବି। ସରକାରୀ ନିୟମ ଅନୁସାରେ ଯାହା କ୍ଷତିପୂରଣ ଆପଣମାନଙ୍କର ଆସୁଛି ତାହା ନିହାତି ମିଳିବ। ସେପଟେ ତୁରନ୍ତ ସହାୟତା ଯୋଗାଇ ଦିଆ ନଗଲେ ବାଧ୍ୟ ହୋଇ ଆନ୍ଦୋଳନ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଚାଷୀ। ତମ୍ବାଳ ପରିଡ଼ା ଆସିଥିଲେ, ଏକ ନମ୍ବର ୱାର୍ଡ ନୂଆପଲ୍ଲୀ। କଣ ପାଇଁ ଆସିଥିଲେ? ତହସିଲ ଘେରାଉ କରିଥିଲେ? ତହସିଲ ଘେରାପ କରୁଛୁ, ଆମେ ଦି ସହଜ କରି ଆମର କ୍ଷତି ପୂରଣ ସବୁ କ୍ଷତି ହେଇଛି। ଧାନ ଚାଉଳ ଯାହା କରିଥିଲୁ, ଆମେ ଯେଉଁ ଜମି ଚାଷ କରିଥିଲୁ ଗାଁଟି ଯାକ, କିଏ ବନ୍ଧା କିଏ ଛନ୍ଦା ପକେଇକିରି କରିଥିଲେ, ଆଉ କିଛି ହେଲେ ନାଇଁ। କଣ ହେଇଛି? ସବୁ ଖର ଖର ପାଣି ଉଠେଇଦେଲା, ସବୁ ମୁଁ ଭସେଇ ଦେଇଛି। ଦାବି କରିବାକୁ ଆସୁଛୁ, ସରକାର ଆମ ଦି ସାହାଯ୍ୟ କରି କହିଲେ ଆମେ ଲୋକ ପଠାଉ, ଲୋକ ପଠେଇ କ୍ଷତିପୂରଣ ସାହାଯ୍ୟ କଣ ହେଲେ କରାହବ। କୈଳାସ ବିଶ୍ୱାଳ ଛତିନା, କଣ ପାଇଁ ଆସିଥିଲେ ତହସିଲ ଅଫିସ? ଆମେ ସବୁ ଧାନ କାଟିକିରି ଉପକୃତ କେଳେଇ ପାଣି ବର୍ଷା ପାଣି ଧୋଇ ଗଜା ହେଇ ସବୁ ହେଲା, ସେଥିପାଇଁ ଘେରାଉ କରିଥିଲେ। ହଁ, କଣ କହିଲେ ତହସିଲଦାର? ତ କହିଲେ ଦୁଇ ଦିନ ଭିତରେ ଆମେ ଆର୍ଆଇ ପଠେଇକିରି ଆକଳନ କରିବୁ, ତାପରେ ରିପୋର୍ଟ ସରକାର ଦେବୁ। ସାହାଯ୍ୟ ମିଳିବ? ସାହାଯ୍ୟ ମିଳିବ ନ ମିଳିବ? ଯଦି ନ ମିଳେ ନାହିଁ, ଆଉ ସାହାଯ୍ୟ ନ ମିଳିଲେ ଆମେ କ'ଣ ଦେଖିକି କରିବୁ? କିନ୍ତୁ ଆମେ ଆନ୍ଦୋଳନ କରୁ, ରାସ୍ତାରୋ କରୁ, ଆତ୍ମହତ୍ୟା କରୁ, ଆନ୍ଦୋଳନ ରାସ୍ତାରୋ ମଧ୍ୟ କରୁ, ଆମେ ଯଦି ପାରିବା ନ ଆତ୍ମହତ୍ୟା କରିବା ବାଧ୍ୟ। ଏବଂ ସୋସାଇଟି ବ୍ୟାଙ୍କରେ ଲକ୍ଷ ଲକ୍ଷ ଲୋନ୍ ଅଛି। ନାଁଟା? ଦେବରାଜ ମୁଦୁଲ। କ'ଣ ଆଜି ଯେଉଁ ତହସିଲ ଘେରାଉ କରିଥିଲେ କ'ଣ ପାଇଁ? ଆମର ଗଜା ସବୁ ହେଇଗଲା, ଧାନ ସବୁ ନୁଟି ହେଇଗଲା, ଆଉ ଯଦି କିଛି ନ କରିବେ ଆମକୁ ଆତ୍ମହତ୍ୟା। କ'ଣ ପାଇଁ ସାହାଯ୍ୟ ପାଇଁ ଆସିଥିଲେ? ସାହାଯ୍ୟ କ'ଣ କହିଲେ ତହସିଲଦାର? କହିଲେ ଆମେ ଯାଇ ଏନକ୍ୱାରି କରୁ। ଏନକ୍ୱାରି କରିବେ, ତାପରେ ଦୁଇ ଦିନ ଭିତରେ କରିବି କହିଲେ। ଶ୍ୟାମସୁନ୍ଦର ବେହେରା ଶାଳବଣ। କ'ଣ ଆଜି ତହସିଲ? ଆଜ୍ଞା, ଏ ଧାନ କାଟିରି ପକେଇଛୁ, 600 ଏକର ବର ଜମି, ସବୁ ବହୁତ ନୋକସାନ ହେଇଛି। ଚାଷୀଙ୍କୁ ସବୁ କଳନ୍ଦରୁ ଆଣି ସବୁ ଧାନ କରିଥିଲେ, ଯଦି ଆପଣ ନ ଦୟା କରିବେ ମଲୁ। ଆଉ କ'ଣ ତହସିଲଦାର କ'ଣ କହିଲେ? ତହସିଲଦାର କହିଲେ ଆମେ ଦୁଇ ଦିନ ଭିତରେ କମ୍ପ୍ଲେନ୍ କରୁ ବୋଲି। ଆଉ ଆଜ୍ଞା, ନ କ୍ଷତିପୂରଣ ମିଳିବ ଆତ୍ମହତ୍ୟା କରିବୁ, ଆଉ ଆମେ ଆନ୍ଦୋଳନ କରିବୁ। ଆଉ ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।